ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସିନ୍ଦୁରର ଅଧିକାର ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇତି ଆରବକୁ I love you କହିବା ପାଇଁ ବାହାରୁଛନ୍ତି, କିନ୍ତୁ ସେହି ସମୟରେ ପବିତ୍ରା ଆସି ଇତିଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ତୁ ଆରବକୁ ଦେଖା କରିବା ପାଇଁ ଯାଉଛୁ ନା? ତୁ ଏମିତି କ'ଣ ପାଇଁ କରୁଛୁ? ସେତେବେଳେ ଇତି କହୁଛନ୍ତି, ମୁଁ ଆରବକୁ ଭଲ ପାଏ ଆଉ ଆରବ ବି ମୋତେ ଭଲ ପାଆନ୍ତି। ସେତେବେଳେ ପବିତ୍ରା କହୁଛନ୍ତି, ତୁ ଭଲ ଭାବେ ଜାଣିଛୁ ଉର୍ବି ଆରବକୁ ଭଲ ପାଏ ଆଉ କାମ୍ୟା ବି ଚାହେଁ ଆରବ ଆଉ ଉର୍ବିର ବାହାଘର ହେଉ, ଆଉ ଆରବ ବି ଉର୍ବିକୁ ଆଗରୁ ଭଲ ପାଉଥିଲେ। ଏବେ ଯେତେବେଳେ ସମସ୍ତେ ଜାଣିବେ ଆରବ ତତେ ଭଲ ପାଉଛନ୍ତି, ସମସ୍ତେ ତତେ ଦୋଷ ଦେବେ। ସମସ୍ତେ କହିବେ ତୁ ଆରବକୁ ଉର୍ବିଠାରୁ ଛଡ଼େଇ ନେଲୁ ଆଉ ଆମ ପରିବାର ଅଲଗା ହୋଇଯିବ। ତୁ ସେଥିପାଇଁ ଆରବକୁ ଭୁଲିଯା। ସେତେବେଳେ ଇତି କହୁଛନ୍ତି, ମୁଁ ଆରବକୁ ଭୁଲି ପାରିବିନି। ସେତେବେଳେ ପବିତ୍ରା ରାଗି ଯାଉଛନ୍ତି ଆଉ ଇତିକୁ ନେଇ ଗୋଟେ ରୁମ୍ରେ ବନ୍ଦ କରିଦେଉଛନ୍ତି ଆଉ ଇତିର ଫୋନ୍ ବି ନେଇଯାଉଛନ୍ତି। ସେତେବେଳେ ପବିତ୍ରା କହୁଛନ୍ତି, ଯେପର୍ଯ୍ୟନ୍ତ ଆରବ ଆଉ ଉର୍ବିର ବାହାଘର ଫିକ୍ସ ନ ହୋଇଛି ସେ ପର୍ଯ୍ୟନ୍ତ ତୁ ଏଇ ରୁମ୍ରେ ରହିବୁ, କୁଆଡ଼େ ବି ଯିବୁନି। ଆଉ ଏପଟେ ରଞ୍ଜନ ଆରବକୁ ଡାକୁଛନ୍ତି ଆଉ କହୁଛନ୍ତି, ଇତି ତୋତେ କେମିତି ଲାଗେ? ମୋତେ ଲାଗୁଛି ତୁ ଆଉ ଇତି ପରସ୍ପରକୁ ଭଲ ପାଉଛ। ମୁଁ ଭାବୁଥିଲି ଧନ ବାହାଘର ପରେ ତୋ ଲାଗି ଇତି ଘରେ ପ୍ରସ୍ତାବ ପକାଇବି। ସେତେବେଳେ ଆରବ ଭାବୁଛନ୍ତି, ମୁଁ କେମିତି ହଁ କହିବି? ମୁଁ ତ ଜାଣିନି ଇତି ମୋତେ ଲାଇକ୍ କରୁଛନ୍ତି କି ନାହିଁ। ସେତେବେଳେ ଆରବ କହୁଛନ୍ତି, ମୋତେ ଭାବିବାକୁ ଟାଇମ୍ ଦିଅ। ଆରବ ଆଉ ରଞ୍ଜନ କଥା ହେଉଥିବା ସମୟରେ ଦାମିନୀ ସବୁ ଶୁଣି ଦେଉଛନ୍ତି ଆଉ ଆରବ ଗଲା ପରେ ଦାମିନୀ ରଞ୍ଜନକୁ କହୁଛନ୍ତି, ମୁଁ ତମକୁ କହିଥିଲି ନା ତମେ ଆରବକୁ ଏ ବିଷୟରେ କିଛି ପଚାରିବନି? ମୁଁ ଜାଣିଛି ଆରବ ଇତିକୁ ନୁହଁ ଉର୍ବିକୁ ଲଭ୍ କରେ। ଏବେ ଫ୍ରେଣ୍ଡସ୍, କ'ଣ ହେବ ଏହା ଜାଣିବା ପାଇଁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।